हेलो फ्रेंड्स, गुड मॉर्निंग, वेलकम बैक टू अनदर ब्लॉग। आउ आपन माने केनता अछन, आशा करछ बहुत बढ़िया रहिथिबे। आउ आजिरो नुआ ब्लॉग रे समस्तनकु स्वागत करूछे। आशा करछे आजिरो ब्लॉग बहुत भल जीवा। आ सकालु इटा मुई उठली 6 बजी गलान। आउ फास्ट तमे गैस सरीगला कि नहीं सरी कहीकि इटा मुई कार्ड के धरिकी चेक करछे। एथि किछि डेट फेट नहीं न, तो सेटा लगे कन्फ्यूज होगली। आमटा कि निजे दिन नेक्स्ट दिन संडे पड़वा, सेन्ता दिन ही ଗ୍ୟାସ୍ଟା ସରସି। ଆମ ଡବଲ ସିଲିଣ୍ଡର ଅଛେ, ହେଲେ ବି ପାଖେ ବି ଅଛେ ସେଟା, ହେଲେ ବି ପ୍ରୋବ୍ଲେମ୍ ହେଉଥିସି, ଅଲସୁଆ ହେଉଥିସୁ ଆଣବାର୍ ଲାଗି। ତ ଏଇଟା ଆମେ ଇନରୁ ବାପାକେ ଟିକେ ଫୋନ୍ କଲି, କାହିଁକି ସେ ଘରେ ନିନତ ଇହାଦେ ତ କେନ୍ ଟାଇମ୍ ଆଏ ସବୁ ଜାନୁଛନ୍ ଆପଣମାନେ। ତ ଚାଲ, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଦେଖିପାରୁଥିବେ ବିଜେପି ମୋର୍ଚ୍ଚା ଆମର ଘରକେ ଆସିଛନ୍, ଦେଖିପାରୁଥିବେ। ତ ଚାଲ, ତ ସାଙ୍ଗ ମାନେ ଦେଖିପାରୁଥିବେ ଇଟା କିନି ସନ୍ଧ୍ୟା ବେଲର ଟାଇମ୍ ଆଏ। ଏଇଟା ବହୁତ ଜୋରରେ ବର୍ଷା ଆସିଲା ସନ୍ଧ୍ୟାରେ କିନି, ଆଉ ଧୋକା ପବନ କଲା ଘଣ୍ଟେ 2 ଘଣ୍ଟା। ତାର ବାଦ କିନି ଇଟା ମୁଇଁ ଭାତଟା ବସେଇଥିଲି, ଆଉ ଗ୍ୟାସ୍ ସରିଗଲା। ତାର ବାଦ ପନିର ଥିଲା ରାନ୍ଧବାର୍ ଲାଗି, ତ ଏଇଟା ମୁଇଁ ଚୁଲା ଲଗେଇକିରି ରାନ୍ଧି ପକଉଛେ। ଏଇଟା ମିନୁର ବାପାକେ କିନି 4 ଦିନ ଆଗରୁ କହିଲେ ବି ମୋର କଥା ନି ଶୁନ, ହେନ୍ତା ସବୁବେଳେ କରସନ୍। ପାଖେ ଅଛେ ଆଉ ଡବଲ ସିଲିଣ୍ଡର ଅଛେ, ଫିର୍ ବି ଆମେ ଅଲସୁଆ ହେଉଥୁ ଶୁନ, ଏନ୍ତା ହେସି। ସେଥିଲାଗି ଘରେ କିନି ଝଗଡ଼ା ବି ହେଇଯିସି ଏନ୍ତା ଚଲନ୍ ଲାଗି। ତ ହେତା ଲାଗି ମୁଇଁ ଗାଁ ଲେଖା ରିସ୍ମି ହେସି, ଘରେ ତ ନି ନ, ଫିର୍ ବି କହୁଛନ୍ ଯେ କରିଦେସିଁ କି ପଠେଇ ଦେସିଁ, ଏନ୍ତା କିଛି ନି। ତ କାଁ କର୍ମା, ନିଜ୍କେ କରି ପଡ଼୍ସି ନିଥିଲେ। ତ ମିଠା ସବୁ ଜିନିଷ୍ କି ମସଲା ଟମାଟୋ ସବୁ ଗଦେଇଛେ, ଏଇନେ ଚତୁରେ ପକଉଛେ ମସ୍ତ, ଆଉ ମୋତେ ଭଲ ଲାଗୁଛେ। ଆଉ ଇ ଖାସ୍ କରିକିରି ମାଟି ଚୁଲାରେ କିନି ବହୁତ ବଢ଼ିଆ ଲାଗ୍ସି, ଯେନେ ପାରିଲେ ସେନେ ମଡ଼େଇ ପାର୍ବ, ରାନ୍ଧି ପାର୍ବ, ଯେନେ ସୁବିଧା ନିଜର ସୁବିଧା ଅନୁସାରେ ସେନେ ବସେଇ ପାର୍ବ ଚୁଲାକେ। ଆଉ ଚୁଲା ଇ ଚୁଲାଟା କିନି କିନି ପୁରା ବର୍ଷେ ବାଦ ଆସିଛେ ଆମର ଘରକେ, ଲାଇନ୍ ବି ଆସିଛେ। ତ ଜଲ୍ଦି ମୁଇଁ ମସଲାଟା ବାଟି ନେସି କହୁଛେ ଏଇଟା ମିନୁକେ। ତ ଆଶା କରୁଛେ ଆଜିର ବ୍ଲଗ୍ଟା ଭଲ ଲାଗୁଥିବା। ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍, ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭଲ ଲାଗ୍ଲା ବ୍ଲଗ୍ ଯଦି ଲାଇକ୍ ସେୟାର୍ କମେଣ୍ଟ କରିବାର ଲାଗି ନି ଭୁଲ୍ବେ। ବହୁତ ଦିନରୁ ବ୍ଲଗ୍ ଯାଉଛେ, ଆଶା କରୁଛେ ବହୁତ ବଢ଼ିଆ ଭ୍ୟୁଜ୍ ଯିବା ବୋଲିକିରି। ସକାଳୁ କିନି ସବୁ ଝାଡ଼ୁ ଫାଡ଼ୁ ମାରିକିରି ନିଆଁଟା ମୁଇଁ ଜଲି ପକାଲି ନ, ମାନେ ଏତେ ମଜା ଲାଗ୍ଲା ଯେ ସକାଳେ ବି ରାନ୍ଧି ପକାବି ଭାବ୍ଲି। ଆଉ ଆର ବେଲା ସିଲିଣ୍ଡର୍ଟା ଆଣିଯିବି ଏନ୍ତା ଭାବ୍ଲି, ସକାଳୁ ମୁଡ୍ କରଲି ସେଟା। ମୁଇଁ ଆସିଗଲି ବେଡ୍ରୁମ୍କେ, ଆଉ କାଲି ସନ୍ଧ୍ୟାରେ ଯେନ୍ ବର୍ଷା ହେଲା, ଆଉ ଦେଖୁନ୍ ଆମର ବେଡ୍ ଜଞ୍ଜତ୍ରା ପଡ଼ିଛି। ଛୁଆମାନେ କିନି ଇ ବେଡ୍ କାଣା, ଇଟା 15-20 ଦିନ ହେଇଗଲାନ ଆମେ ଇ ରୁମ୍ରେ ପଶବାର ନେଇ ବାଗିର କଥାଏ, ସବୁ ଚିଜ୍ କିନି ବାହାରେ ପଡ଼ିଛେ। ଛୁଆମାନଙ୍କର ବୁକ୍ ସବୁ କପି ସବୁ ବାହାରେ ନ ପଢ଼ାପଢ଼ି କରୁଛନ୍। ଆଉ ଡ୍ରେସ୍ ଟିକେ ଦରକାର ପଡ଼ିଲେ ଆମେ ଏଇ ଭିତରକେ ଆସୁଛୁ, ଏନ୍ତା ବାଗିର କଥାଏ। ସବୁ ସମର୍ ସିଜନ୍ରେ କିନି 2ଟା କୁଲର୍ ଅଛେ, ଗୋଟେ ବାହାର କରି ପକାଶ, ବାହାରେ ନ ଆମର ଖରାଦିନଟା କଟିଯିସି ଏନ୍ତା ବାଗିରେ। କାଁଯେ ଏଇ ରୁମ୍ଟା କିନି ଘୁମ୍କିସି, ହାଇଟ୍ ଅଛେ ଟିକେ କମ୍ ଘୁମ୍କିସି, ହେଲେ ବି କାଁଯେ ହଇରାଣ ହେଉଥିମୁ କହିକିରି କିନି ଆମେ ବାହାରେ ହିଁ ଆରାମସେ ଶୁଇ ପକାସୁଁ, ଖରାଦିନଟା କହୁ ତ। ତ ଏଇଟା କିନି ଆମର ଘର ପାଖେ ଯେନ୍ ତେତେଲ ଗଛ ଅଛେ କିନି, ସେ ତାର କେଚରାମାନେ କିନି ଏତେ ଜୋର୍ରେ ପଡ଼୍ସି ଯେ ନି କହୁଥିନୁ। ଆଜି ବଷ୍ଟର କେନ୍ତା କେନ୍ତା ଚିଙ୍ଗଲି ଚୁଙ୍ଗଲା କରି ସବୁ ପତରମାନେ ଆସି ଯେ କି ଜାଣେ, ତ ମୋତେ ସବୁ ସାଫ ସୁତୁରା କରିବା ଲାଗି ପଡ଼୍ବା ସବୁ। ଆଉ ବୁକ୍ମାନେ ବି ସଜାବା ଲାଗି ପଡ଼୍ବା, ଛୁଆମାନେ କିନି ଏଇଟା ଢୁକି ବାହାରିକିରି ସବୁ ଏନ୍ତା ପକେଇଥିସନ୍ ନ। ତ ଜଲ୍ଦି ମୁଇଁ କାମ ସାରିଦେବି, ଆଉ ତାର ବାଦ ମୋତେ ସେଣ୍ଟର୍ ବି ଯିବାର ଅଛେ। ଆଉ ମୁଇଁ କିନି ଗ୍ୟାସ୍ ତ ସରିଯାଇଛେ, ତ ସେତା ଲାଗି ମୁଇଁ ଚୁଲାଟା ଜଲିବିନି। ଏଇଟା 4:30 ହେଇଗଲାନ, ଦେଖୁନ୍ କେତେ ଖରା ହେଉଛେ। ମୁଇଁ ଏଇଟା ବାହାରି ଗଲି ସିଲିଣ୍ଡର ଆଣବାର୍ ଲାଗି, ଦେଖିପାରୁଥିବେ। ଚାଲ ଗ୍ୟାସ୍ ଭରି ଆସମା। ଏଇଟା ମିନୁର ବାପାକେ କିନି କାଲିଠାନୁ ଫୋନ୍ କରୁଛୁ, ଆମର ପଡ଼ା ପାଖେ ହିଁ ଅଛନ୍, ଲେକିନ୍ ଘରକେ ନି ଆସବାର୍। ଜାଣିଛନ୍ ଆପଣମାନେ ଏଖାନ ଇଲେକ୍ସନ୍ ଟାଇମ୍ ଆଏ, ତ ତାଙ୍କର ରିକ୍ସ ଅଛେ, ଘରକେ ବି ନି ଆସବାର୍। ତ ମୁଇଁ ତାହାକେ ଆଉ ୱେଟ୍ କରିକିରି କିଛି ଲାଭ ନି ନ କହିଲି, ଆଉ ଏଇଟା ବାହାରି ଯାଉଛେ ସିଲିଣ୍ଡର ଆଣବାର୍ ଲାଗି। ତ ଚାଲ ଯିମା ଜଲ୍ଦି, ଦେଖୁଁ ଦୁଇଟା 4:30 କାଣା 5 ବଜି ଆସିଲାନ, ଆଉ ବହୁତଟେ ଖରା ଦେଉଛେ, ତ କଧରା ଲାଗ୍ସି ସେତା ଲାଗି। ଆଉ ଗାଡ଼ିରେ କିନି ମୁଇଁ ବାନ୍ଧିକିରି ନିଆନ୍ସି, ଆ ଗାଡ଼ି ମାନେ
ठेकी नहींक्र पलि आसी तो से लगी टी कूकुर मन लग्सी हेता लगी टी मुई तार बापा के भोज मन करसे तो किसी लाभ नहीं न निजे जाजे आनी आसी पाखे अच्छे तो चलो जल्दी जीमा यहाँ मुई गाड़ी के भी बाहर कर ଏଇଟା ଏନ୍ତା ରଖି ପକାସି ମୁଁ ତ ଚାଲ ଯୁ ଫାଇନାଲି ମୁଇଁ ପହଞ୍ଚିଗଲି ଗ୍ୟାସ୍ ଅଫିସ୍କେ ଏଇଟା ଆମର ଭାରତ ଗ୍ୟାସ୍ ଅଫିସ୍ ଆଏ ବହୁତ ପାଖେ ଅଛି ଆମର ପଡ଼ା ପାଖେ ହିଁ ଏଇଟା ସିଲିଣ୍ଡରଟା ବାହାର କରିଦେଲେ ନ ଆଗରୁ ଆଶା କରୁଛି ଆଜିର ବ୍ଲଗ୍ ଭଲ ଥିବା ଆଉ ବ୍ଲଗ୍ଟା ଏଇନେ ହିଁ ଏଣ୍ଡ କର୍ମା ସାଙ୍ଗମାନେ ଦେଖାମା ନେକ୍ସଟ ବ୍ଲଗ୍ରେ ସିଲିଣ୍ଡର ବାହାର କରିଦେଲେ ନ ଚାଲ ଲଦମା ଜିମା।